80%ରୁ ଅଧିକ ଲୋକଙ୍କଠି ଗ୍ୟାସ୍ ବା ଏସିଡିଟିର ସମସ୍ୟା ଦେଖିବାକୁ ମିଳିଥାଏ ଆଉ ସେଥିପାଇଁ ସେମାନେ ଦୀର୍ଘ ଦିନ ଧରି ମେଡିସିନ ଖାଇ ଆସୁଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, ଏହି ମେଡିସିନ ଦୀର୍ଘ ଦିନ ଧରି ଖାଇବା ଦ୍ୱାରା ଆପଣଙ୍କର ଆଗକୁ କ'ଣ କ'ଣ ଅସୁବିଧା ହୋଇପାରେ? ଏହି ଗ୍ୟାସ୍ ବା ଏସିଡିଟି ମେଡିସିନ ଦୀର୍ଘ ଦିନ ଧରି ଖାଇବା ଦ୍ୱାରା ଆମ ପେଟରେ ସିକ୍ରେଟ୍ ହେଉଥିବା ଅମ୍ଳର ପରିମାଣ ବହୁତ କମି ଯାଇଥାଏ, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିଥାଏ। ଯେମିତିକି ଆମର ହଜମ ଶକ୍ତି ବହୁତ ପରିମାଣରେ କମି ଯାଇଥାଏ। ଆମ ପେଟରେ ଥିବା ଅମ୍ଳ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଙ୍କୁ ନଷ୍ଟ କରିଥାଏ। ଯେତେବେଳେ ଏହି ଅମ୍ଳର ପରିମାଣ କମିଯାଏ, ସେତେବେଳେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆର ପରିମାଣ ବୃଦ୍ଧି ପାଇଥାଏ, ଯାହାଫଳରେ ଆମର ପେଟରେ ବିଭିନ୍ନ ପ୍ରକାର ଇନଫେକ୍ସନ ଦେଖିବାକୁ ମିଳିଥାଏ, ଯାହାଫଳରେ ଆମ ପେଟରେ ଜଳାପୋଡ଼ା, ବ୍ୟଥା ଆଉ ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରିକ୍ ରୋଗ ସୃଷ୍ଟି ହୋଇଥାଏ। ଆମ ପେଟରେ ଥିବା ଅମ୍ଳର ପରିମାଣ କମିବା ଯୋଗୁଁ ଆମ ଶରୀରରେ ଥିବା ଭିଟାମିନ୍ ବି 12 ଆଉ କ୍ୟାଲସିୟମର ଆବଜର୍ପସନ ବହୁତ କମି ଯାଇଥାଏ, ଯାହାଫଳରେ ଆମ ହାଡ଼ ଗୁଡ଼ିକ ଦୁର୍ବଳ ହୋଇଯାଇଥାଏ, ଆମ ପାଦରୁ ଗୋଡ଼ ଯାଏଁ ଝିମଝିମ ହୋଇଥାଏ ଆଉ ବିଭିନ୍ନ ପ୍ରକାରର ସ୍ନାୟୁର ସମସ୍ୟା ଦେଖିବାକୁ ମିଳିଥାଏ। ଅମ୍ଳର ପରିମାଣ କମ ହେବା ଯୋଗୁଁ ବିଭିନ୍ନ ପ୍ରକାର ଇମ୍ୟୁନ ରିଆକ୍ସନ ହୋଇ ଆଗକୁ ଆପଣଙ୍କୁ ବହୁତ ପ୍ରକାରର କିଡନୀର ସମସ୍ୟା ଦେଖିବାକୁ ମିଳିଥାଏ। ଆଉ ଯଦି ହଠାତ୍ ଆପଣ ଏଇ ଗ୍ୟାସ୍ ବା ଏସିଡିଟିର ମେଡିସିନକୁ ବନ୍ଦ କରିଦିଅନ୍ତି, ତେବେ ପୁନର୍ବାର ଆପଣଙ୍କର ବଡିରେ ଅମ୍ଳର ପରିମାଣ ଅଧିକ ତିଆରି ହୋଇଥାଏ, ଯାହାଫଳରେ ଏସିଡିଟି ବଢି ଯାଇଥାଏ। ଆଉ ନିୟମିତ ଏଇ ଗ୍ୟାସ୍ ବା ଏସିଡିଟି ମେଡିସିନ ଖାଇବା ଯୋଗୁଁ ଆପଣଙ୍କ ପେଟରେ ଥିବା ବିଭିନ୍ନ ପ୍ରକାର ଲକ୍ଷଣ କମିଯାଏ, ଯାହାଫଳରେ ଆପଣଙ୍କ ବଡିରେ ଥିବା ଅଲସର, ଗ୍ୟାଷ୍ଟ୍ରାଇଟିସ୍ ଆଉ ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରିକ୍ ରୋଗ ବହୁତ ଡେରିରେ ଜଣାପଡ଼ିଥାଏ। ସେଥିପାଇଁ ଡାକ୍ତରଙ୍କ ବିନା ପରାମର୍ଶରେ ଦୀର୍ଘ ଦିନ ଧରି ଗ୍ୟାସ୍ ବା ଏସିଡିଟି ମେଡିସିନ ଖାଆନ୍ତୁ ନାହିଁ। ଯଦି ଆପଣ ଗ୍ୟାସ୍ ବା ଏସିଡିଟି ସମସ୍ୟାରୁ ଆୟୁର୍ବେଦ ଚିକିତ୍ସା ଓ ମେଡିସିନ ଦ୍ୱାରା ସମ୍ପୂର୍ଣ୍ଣ ଭଲ ହେବାକୁ ଚାହୁଁଛନ୍ତି, ତାହେଲେ ତଳେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଏମିତିଆ ହେଲ୍ପଫୁଲ୍ ହେଲ୍ଥ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଆଇଡି ଓଡ଼ିଶା ଆୟୁର୍ବେଦ ଡାଏରୀକୁ ନିଶ୍ଚୟ ଫଲୋ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।